ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅମୃତବନ୍ତା ଅତୃପ୍ତ କର୍ତ୍ତା, ଅଶରଣ ଶରଣ କୋଟି କୈବଲ୍ୟନାଥ ମହାପ୍ରଭୁ, କୋଟି କୋଟି ଓଡ଼ିଆର ଜୀବନ ଧନ ମୋ କାଳିଆ ସାଆନ୍ତଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରିବି। ଏଠି ଯେଉଁ ଠାକୁର ରହୁଛନ୍ତି, ଆଙ୍କ ନାଁ କ'ଣ? ଲୋକେ ସମସ୍ତେ କହିଲେ, ଇଏ ଦ୍ୱାରିକାରେ ରୁହନ୍ତି ବୋଲି ଆଙ୍କ ନାଁ ଦ୍ୱାରିକାନାଥ। ପୁଣି ବୁଲି ବୁଲି ଯାଇ ପହଞ୍ଚିଲା ରାମେଶ୍ୱରରେ। ସେଠି ଲୋକମାନଙ୍କୁ ପଚାରିଲା, କଲା, ଭାଇ, ଏଠି ଯେଉଁ ଠାକୁର ଅଛନ୍ତି, ଆଙ୍କ ନାଁ କ'ଣ? ଲୋକେ ସବୁ କହିଲେ, ଇଏ ରାମଙ୍କର ଈଶ୍ୱର ବୋଲି ଆଙ୍କ ନାଁ ରାମନାଥ। ପୁଣି ଶେଷକୁ ଲୋକଟି ବୁଲି ବୁଲି ଆଜ୍ଞା ପହଞ୍ଚିଲା ଆସିକି ପୁରୀରେ। ସବୁ ଲୋକମାନଙ୍କୁ ପଚାରିଲା, କଲା, ଭାଇ, ଏଠି ଯେଉଁ ଠାକୁର ଅଛନ୍ତି, ଆଙ୍କ ନାଁ କ'ଣ? ଲୋକେ ସମସ୍ତେ କହିଲେ ଜଗନ୍ନାଥ। ଲୋକଟା କିଛି ବୁଝିପାରିଲାନି। ଦେଖ ବା, ବଦ୍ରିକା ଯାଇଥିଲି, ବଦ୍ରିନାଥ କହିଲେ। ଦ୍ୱାରିକା ଯାଇଥିଲି, ଦ୍ୱାରିକାନାଥ କହିଲେ। ରାମେଶ୍ୱର ଯାଇଥିଲି, ରାମନାଥ କହିଲେ। ଲୋକଟି ସିଧାସଳଖ ଯାଇ ପହଞ୍ଚିଲା ଗରୁଡ଼ ପଛପଟେ। କାଳିଆ ସାଆନ୍ତଙ୍କୁ ପଚାରିଲା, କହିଲା, ମଣିମା, ମୁଁ ବୁଝିପାରୁନି, କିଏ ଆପଣ? ଆପଣ କ'ଣ ପୁରୀର ନାଥ? ନା, ନାଇଁରେ, ମୁଁ ପୁରୀର ନାଥ ନୁହଁ। ନା, ଆପଣ କ'ଣ ଓଡ଼ିଶାର ନାଥ? ନା, ନାଇଁରେ, ମୁଁ ଓଡ଼ିଶାର ନାଥ ନୁହଁ। ନା, ଆପଣ କ'ଣ ଭାରତର ନାଥ? ନା, ନାଇଁରେ, ମୁଁ ଭାରତର ନାଥ ନୁହଁ। ନା, ଆପଣ କ'ଣ ଏସିଆ ମହାଦେଶର ନାଥ? ନା, ନାଇଁରେ, ମୁଁ ଏସିଆ ମହାଦେଶର ନାଥ ନୁହଁ। ନା, ଆପଣ କ'ଣ ପୃଥିବୀର ନାଥ? ନା, ନାଇଁରେ, ମୁଁ ପୃଥିବୀର ନାଥ ନୁହଁ। ନା ପ୍ରଭୁ, କିଏ ଆପଣ? ନା, ମୁଁ ହଉଛି ରସାତଳ, ଭୂତଳ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ଆକାଶ, ଚନ୍ଦ୍ର, ମୋ ଲୋମ ମୂଳରେ 84 କୋଟି ଜୀବ ଜଗତକୁ ଉଦ୍ଧାର କଲାବାଲା ମୁଁ ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। କ'ଣ ପାଇଁ ଜଗନ୍ନାଥଙ୍କର କାନ ନାହିଁ? କ'ଣ ପାଇଁ ଜଗନ୍ନାଥଙ୍କର ଆଖି ଅଛି, ପତା ନାହିଁ? କ'ଣ ପାଇଁ ଜଗନ୍ନାଥଙ୍କର ହାତ ଅଛି, ପାପୁଲି ନାହିଁ? କାହିଁକି ଜଗନ୍ନାଥଙ୍କର ଛାତି ନାହିଁ? କାହିଁକି ଜଗନ୍ନାଥଙ୍କର ପାଦ ନାହିଁ? ଭକ୍ତ ଭାବର କଥା। ଜଗନ୍ନାଥଙ୍କୁ ଭକ୍ତ ପଚାରିଲା, କହିଲା, ପ୍ରଭୁ, ଆପଣଙ୍କର କାନ କ'ଣ ପାଇଁ ନାହିଁ? କଳି ଯୁଗରେ ଆମେ ଯେତେ ତ ମନ୍ଦିର ଦେଖୁଛୁ, ଯେତେ ଠାକୁର ଦେଖୁଛୁ, ସବୁ ହାତ, ଗୋଡ଼, ନାକ, କାନ, ଆଖି ଅଛି। ପ୍ରଭୁ, ଆପଣ ତ ଜଗତର ନାଥ ଜଗନ୍ନାଥ, କାନ କୁଆଡ଼େ ଗଲା ଆପଣଙ୍କର? ନାଁରେ, ସେଦିନ କାନ ଥିଲା ବୋଲି ଡାକ ଦେଲା ମତେ ଗଜ କୁମ୍ଭୀର, ତା ଗୋଡ଼କୁ କାମୁଡ଼ି ଥିଲା। ଧାଇଁ ଗଲି ମୁଁ ଲକ୍ଷ୍ମୀଙ୍କି ନେଇକିରି ଗଜ ପାଖକୁ। ସୁଦର୍ଶନ ଚକ୍ରରେ ଯେତେବେଳେ ମୁଁ କୁମ୍ଭୀରର ବେକକୁ କାଟିଲି ନା, କୁମ୍ଭୀର ମୋତେ ହାତ ଯୋଡ଼ିକିରି ପଚାରିଲା, କହିଲା, ଠାକୁରେ, ମୋର ତ ଆପଣଙ୍କ ସାଙ୍ଗରେ କିଛି ଯୁଦ୍ଧ ହେଇନି, ମୁଁ ତ ଆପଣଙ୍କର କିଛି କ୍ଷତି କରିନି, ଆମେ ଗଜ କୁମ୍ଭୀର ଯୁଦ୍ଧ ଲାଗିଛୁ। ମଣିମା, ଆପଣ କ'ଣ ପାଇଁ ଆସିକିରି ସୁଦର୍ଶନ ଚକ୍ରରେ ମୋ ବେକଟାକୁ କାଟିଦେଲେ? ସେଇଠି ମହାପ୍ରଭୁ କଥା ଦେଇଥିଲେ କୁମ୍ଭୀରକୁ। କହିଲେ, କୁମ୍ଭୀର, ମନ ଦୁଃଖ କରିନା ରେ, ମନ ଦୁଃଖ କରିନା। ମୁଁ ଯେମିତି ଆଜି ତୋତେ ବିନା କାରଣରେ ତୋ ବେକକୁ ସୁଦର୍ଶନ ଚକ୍ରରେ କାଟି ଦେଇଛି, ମୁଁ ଆଜି ତୋତେ କଥା ଦଉଛି ରେ, କାଲି ଯେତେବେଳେ କଳି ଯୁଗରେ ଜଗନ୍ନାଥ ହୋଇ ଅବତାର ନେବି, ମୋର ସମଗ୍ର ଶରୀର ଥିବରେ, ହେଲେ କାନ ନଥିବ। ଆଉ କୋଉ କାନ ଥିବ ନା, କୋଉ ଗଜ ମତେ ଡାକିଲେ ମୁଁ ସୁଦର୍ଶନ ଚକ୍ରରେ ତା ବେକକୁ ଯାଇ କାଟିଦେବି। ଏବଂ ସେଇଠି ଭଗବାନ କୁମ୍ଭୀରକୁ କଥା ଦେଇଥିଲେ। କହିଲେ, ଗଜ, କହିଲେ, ଗଜ ମୋର ଭକ୍ତ ହେଲେ ମଧ୍ୟ ତୁ ସର୍ବପ୍ରଥମେ ସ୍ୱର୍ଗକୁ ଯିବୁ, ପଛରେ ଯିବ ଗଜ। ପଚାରିଲା କୁମ୍ଭୀର, ନା କାହିଁକି? ନା, ତୁ ମୋ ଭକ୍ତର ଗୋଡ଼ ଧରି ଦେଇଛୁ, ତୁ ମୋ ଭକ୍ତର ଗୋଡ଼ ଧରି ଦେଇଛୁ ବୋଲି ତୁ ପ୍ରଥମେ ଯିବୁ ସ୍ୱର୍ଗକୁ। ସେଇଠି ତତ୍ତ୍ୱର କଥା ଗୋଟେ। ମଣିଷର ତ ପତା ଅଛି, ଯେତେ ଠାକୁର ଅଛନ୍ତି ସମସ୍ତଙ୍କର ପତା ଅଛି। ପ୍ରଭୁ, ଆପଣଙ୍କ ଆଖିଟା କାହିଁକି ଗୋଲ ଗୋଲ ହେଲା?